ସମସ୍ତ +2 ସେକେଣ୍ଡ ପିଲାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପଢ଼ିବା ସହରୀ ସୁନ୍ଦରୀ, ଯେଉଁଟା ଆଜି ଆମେ ବହୁତ MCQ ଆଲୋଚନା କରିବା, ଯେଉଁଟାକି ବୋର୍ଡ଼ ପରୀକ୍ଷା ପାଇଁ, 2022 ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଥର ପରୀକ୍ଷାରେ ବି ଆଇଛି ଏ କୋଶ୍ଚିନ୍ ଗୁଡ଼ାକ। ସେଗୁଡ଼ା ଆମେ ଆଜି ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍, ସହରୀ ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? ଏ ତ୍ରିବର୍ଗ ସିଦ୍ଧି, ଏ ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ଅଷ୍ଟବର୍ଗ ସିଦ୍ଧି। 2 ନମ୍ବର କୋଶ୍ଚିନ୍, କେଉଁ ବିଦ୍ୟାରେ ସହରୀ ସୁନ୍ଦରୀ ନିପୁଣ ଥିଲା? କରେ ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। ନୃତ୍ୟ ଗୀତ ବିଦ୍ୟାରେ ସହରୀ ସୁନ୍ଦରୀ ନିପୁଣ ଥିଲା। ଚାର ପ୍ରିଣ୍ଟ ମିଷ୍ଟେକ୍, 2 ନମ୍ବର ପରେ 4 ନମ୍ବର ପଳେଇଯାଇଛି। ସହରୀ ସୁନ୍ଦରୀ ସମସ୍ତଙ୍କୁ ଗୋପପୁରରେ କେଉଁ ନାମରେ ଡାକନ୍ତି? ଆଈ, ଖୁଡ଼ୀ, ଭାଉଜ, ମା। ସହରୀ ସୁନ୍ଦରୀକି ସମସ୍ତେ ଗୋପପୁରରେ ଆଈ ନାମରେ ଡାକନ୍ତି। ଉତ୍ତର ଦେଖିବା ଆଈ। 4 ନମ୍ବର, ଏଇ ଦେଖ ପ୍ରିଣ୍ଟ ମିଷ୍ଟେକ୍ ହେଲା, ଏଇ 4 ଆସିଗଲା। ସହରୀ ସୁନ୍ଦରୀ ସର୍ବଦା କି ରଙ୍ଗର ବସନ ପରିଧାନ କରିଥାଏ? କ ଲାଲ, ଖ କଳା, ଗ ହଳଦିଆ, ଘ ଧବଳ। ସହରୀ ସୁନ୍ଦରୀ ସର୍ବଦା ଧବଳ ରଙ୍ଗର ବସନ ପରିଧାନ କରିଥାଏ। ଧବଳ। ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛି? ନନ୍ଦ ମନ୍ଦିରରେ ଦୂତୀ ଉପସ୍ଥିତ ହୋଇଅଛି। 6 ନମ୍ବର କ୍ୱେଶ୍ଚିନ୍, ସହର ସୁନ୍ଦରୀ ନନ୍ଦ ଉଆସରେ କେତେବେଳେ ଉପସ୍ଥିତ ହୋଇଅଛି? ସନ୍ଧ୍ୟା ସମୟରେ, ଦିବା ସମୟରେ, ପ୍ରାତ ସମୟରେ, ରାତ୍ର 2 ଘଡ଼ି ସମୟରେ। ସହରୀ ସୁନ୍ଦରୀ ନନ୍ଦ ଉଆସରେ ରାତ୍ର 2 ଘଡ଼ି ସମୟରେ ଉପସ୍ଥିତ ହୋଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍, ସହର ସୁନ୍ଦରୀ ଦେଖିବାକୁ କିପରି ଥିଲା? କରେ କଳା, ଗୋରା, ଗହମ ରଙ୍ଗ, ଶ୍ୟାମଳ ରଙ୍ଗ। ସହରୀ ସୁନ୍ଦରୀ ଦେଖିବାକୁ ଶ୍ୟାମଳ ରଙ୍ଗ ଥିଲା। ତାପରେ ସହର ସୁନ୍ଦରୀ କେତେ ପ୍ରକାରର ରସରେ ଗୁଣଗ୍ରାହୀ ଥିଲା? ନବରସ, ଷଡ଼ରସ, ପଞ୍ଚରସ, ସପ୍ତରସ। ନବରସରେ ସହରୀ ସୁନ୍ଦରୀ ଗୁଣଗ୍ରାହୀ ଥିଲା। ତଡ଼କି ସରହ ସୁନ୍ଦରୀ କେଉଁଠାରେ ଶୋଭା ପାଇଥାଏ? ତଡ଼କି ସହର ସୁନ୍ଦରୀର କର୍ଣ୍ଣରେ ଶୋଭା ପାଇଥାଏ। କର୍ଣ୍ଣରେ ମାନେ କାନରେ। 10 ନମ୍ବର, ସହର ସୁନ୍ଦରୀ କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଘରେ ସୁନାର ଫଳ, ଘରେ ହୀରାର ଫଳ, ଘରେ ମୁକ୍ତା ଫୁଲ, ଘରେ କୃଷ୍ଣଚୌରୀ। ସହର ସୁନ୍ଦରୀ କବୀର ମଧ୍ୟରେ କୃଷ୍ଣଚୌରୀ ଶୋଭା ପାଉଥିଲା। 11 ନମ୍ବର, ସହର ସୁନ୍ଦରୀ ହୃଦୟରେ ନିରନ୍ତର କେଉଁ ସୁଗନ୍ଧିତ ଦ୍ରବ୍ୟ ବୋଳି ହେଉଥିଲା? ଘରେ ସୁବାସିତ ତୈଳ, ଘରେ ଅତଳ, ଘରେ ଗନ୍ଧ ଚନ୍ଦନ, ଘରେ ଗୋଲାପ ଜଳ। ଘରେ ଗନ୍ଧ ଚନ୍ଦନ। 12 ନମ୍ବର, ଦେଉଳି ମଣ୍ଡପରେ ସହରୀ ସୁନ୍ଦରୀ କ'ଣ ଥିଲା? ଠଣା ଥିଲା। ମୁଁ ଖାଲି ଉତ୍ତର କହିଦେଇ ଯାଉଛି, ଆଉ ଅପସନ୍ ପଡ଼ିଲେ ଲେଟ୍ ହେଇଯିବ, ସବୁ ଖାଲି ଉତ୍ତର ମୁଁ କହିଦେଉଛି। 13 ନମ୍ବର, ମାଙ୍କଡ଼ସା ସୂତାରେ ସହରୀ ସୁନ୍ଦରୀ କାହାକୁ ବାନ୍ଧିପାରେ? ମତ ଗଛକୁ, ମାନେ ହାତୀ, ପାଗଳ ହାତୀଙ୍କୁ ସହରୀ ସୁନ୍ଦରୀ ବାନ୍ଧିପାରେ। ତାହେଲେ ଯୋଗୀମାନଙ୍କର ଚିତ୍ତକୁ ସହରୀ ସୁନ୍ଦରୀ କିପରି ଭଞ୍ଜି ପାରିବ? କୌତୁକରେ। ବୟସରେ ସହରୀ ସୁନ୍ଦରୀ କିପରି ଥିଲା? ବୟସରେ ସହରୀ ସୁନ୍ଦରୀ ବୃଦ୍ଧା ଥିଲା। ତାହେଲେ ଗୋବିନ୍ଦ କ'ଣ ସାଜି ସହରୀ ସୁନ୍ଦରୀ ଗୋପପୁରରେ ରହିଥିଲା? ଗୋବିନ୍ଦଙ୍କର ମଧ୍ୟସ୍ଥି ସାଜି ସହରୀ ସୁନ୍ଦରୀ ଗୋପପୁରରେ ରହିଥିଲା। ତାପରେ ଦୂତିକାରୀ ବାଣୀକୁ କେଉଁମାନେ ଲଙ୍ଘି ପାରିବେ ନାହିଁ? ଦୂତିକାରୀ ବାଣୀକୁ ଗୋପାଳୁଣୀମାନେ ଲଙ୍ଘି ପାରିବେ ନାହିଁ। ତାପରେ 18 ନମ୍ବର, ନନ୍ଦଘରେ ଚାଲିଥିବା ଉତ୍ସବର ନାମ କ'ଣ ଥିଲା? ନନ୍ଦଘରେ ଚାଲିଥିବା ଉତ୍ସବର ନାମ କୁମାର ପୂର୍ଣ୍ଣିମା ଥିଲା। 19 ନମ୍ବର, ରତ୍ନ ପଲଙ୍କରେ କିଏ ବିଜୟ ହୋଇଥିଲେ? ରତ୍ନ ପଲଙ୍କରେ ଗୋବିନ୍ଦ ମାନେ ଶ୍ରୀକୃଷ୍ଣ ବିଜୟ ହୋଇଥିଲେ। 20 ନମ୍ବର, ଗୋପପୁରରେ ନରନାରୀମାନେ କେଉଁ ଭାବରେ କୃଷ୍ଣଙ୍କୁ ପାଇପାରିଥିଲେ? ଗୋପପୁରରେ ପ୍ରେମ ଭାବରେ, ଭକ୍ତି ଭାବରେ, ସଦ୍ଭାବରେ, ସମର୍ପଣ ଭାବରେ। ସଦ୍ଭାବରେ ମାନେ ଭଲ ମନରେ ପାଇପାରିଥିଲେ, ସଦ୍ଭାବରେ। ଏତିକି MCQ ଆଜି ଆଲୋଚନା କରିଥିବା। ପରେ ପୁଣି ସହରୀ ସୁନ୍ଦରୀର ଆଉ 20 MCQ ଧରିକି ଆସିବା। ଜୟ ଜଗନ୍ନାଥ।